ଆଜ୍ଞା, ଆଜିକାଲି ୱେଟ୍ ଲସ୍ର ଚିନ୍ତାଟା ଏମିତି ଘାରିଛି। ଦେଖନ୍ତୁ, ମୁଁ କେମିତି ସକାଳୁ ଜିରା ପାଣି କରିକି ପିଉଛି। ତାପରେ ଯାଇଥିଲି ମୁଁ ବାରିଆଡ଼େ, ଫୁଲ ନେଇ ଆସିଲି ପୂଜା କରିବାକୁ। ଦେଖିଲି ସେଇଠି କିଛି ଆମ୍ବ ମଧ୍ୟ ପଡ଼ିଥିଲା, ତାକୁ ବି ନେଇ ଆସିଲି। ବହୁତ ଟେଷ୍ଟି, ବହୁତ ମିଠା ଆମ୍ବଟା। ତାପରେ ଆଜି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଭଜା ଖାଇବାକୁ। ଯାଇଥିଲି ମାର୍କେଟ, ସେଇଠି ଦେଖିଲି ଏଇ କୁକୁରଟି। ଦେଖନ୍ତୁ, କେତେ ଶାନ୍ତଶିଷ୍ଟ ଭାବରେ ବସିଛି, ପୁରା ଇନୋସେଣ୍ଟ ଫେସ୍ ତାର। ତାକୁ ଦେଖିକି ମୋତେ ଇଚ୍ଛା ହେଲା ଟିକେ ତାର ଭିଡ଼ିଓ କରିବା ଲାଗି। ତାକୁ ଡାକିଲି, ଜମା ଶୁଣିଲାନି। କୁକୁର ଭାରି ବିଶ୍ୱସ୍ତ, ସେଇଟା ଠିକ୍ କଥା। କାହିଁକିନା ତା ମାଲିକ ତାଙ୍କୁ କହିକି ଯାଇଛନ୍ତି ଏଇଠି ବସିଥିବୁ ମାନେ ସେ ସେଇଠି ହିଁ ବସିଛି, ଟିକେ ବି ହଲଚଲ ହେଉନଥିଲା। ତାପରେ ମୁଁ ଆସିଲି ରୁମ୍କୁ। ରୁମ୍କୁ ଆସିକି ଦେଖନ୍ତୁ, ମୁଁ ଟିକେ ପୂଜା କରିଦେଲି ଗାଧେଇ ପାଧେଇ। ଆଉ ଇଏ ମୋ ଜଗା। ତାପରେ ମୋର ପ୍ରସ୍ତୁତ କରିବାରେ ଲାଗିଗଲି ଚିଙ୍ଗୁଡ଼ି ଭଜା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ରେଡ଼ି। କେମିତି ଦେଖାହେଉଛି ଆପଣମାନଙ୍କୁ ନିଶ୍ଚିତ କହିବେ। ଆଉ କାହାକୁ କାହାକୁ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ, ସ୍ପେଶିଆଲି ଭଜା?